ଏଠି ଯେତିକି ଦିନ ହେଲାଣି ସରକାର ଚାଲିଛି, ଆପଣ ପ୍ରତ୍ୟେକ ସମୟରେ ଦେଖିବେ ସରକାରୀ କାର୍ଯ୍ୟକ୍ରମ ବୋଲି ଆଉ କିଛି ନାହିଁ, ସବୁ ଦଳୀୟ କାର୍ଯ୍ୟକ୍ରମରେ କନଭର୍ଟ ହେଇଗଲାଣି। ଯେତେ ବାଇ ଇଲେକ୍ସନ ହଉଛି ଆପଣ ଦେଖିଥିବେ ନିକଟ ଅତୀତରେ ଦୁଇଟି ଜାଗାରେ ଉପନିର୍ବାଚନ ହେଇଥିଲା, ସେ ଦୁଇଟି ଉପନିର୍ବାଚନରେ ବି ଯଦି ଆପଣ ଦେଖିବେ ସେଠି କେବଳ ସେଠି ଯେମିତି ଆପଣଙ୍କର ଏଣ୍ଟାୟାର କ୍ୟାବିନେଟ ସେଠିକି ସିଫ୍ଟ କରୁଥିଲା, ସ୍ଥାନୀୟ ସରକାରୀ ଅଧିକାରୀ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବା ଶାସକ ଦଳର ହାତ ବାରିସେଇ କାର୍ଯ୍ୟ କରୁଥିଲେ, ତାରି ହିଁ ଆଜି ପ୍ରତିଫଳିତ ହେଇଛି। ଏଠି କିଛି ନୂଆ କଥା ଆମେ ଦେଖୁନେ, ସମାନ ଜିନିଷର ପୁନରାବୃତ୍ତି ହଉଛି। ଆପଣଙ୍କର ଆଜି ଗୋଟିଏ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହଉଛି, ସରକାରୀ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯାଉଛନ୍ତି ଘୋଷଣା କରିବେ, କିନ୍ତୁ ସେଠି ଯଦି ଆପଣ ଦଳୀୟ ଶ୍ରେୟ ଦେବେ ଦଳର ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ତାଙ୍କୁ ସେଠି ପିଠିଥା ବୁଡ଼େଇବେ ତାଙ୍କୁ ବାହା ବାହା ଦେବେ, ତାହେଲେ ଏ କଥା ଆପଣ ଯାହା କହିଲେ ସେଟା ବିଲକୁଲ ଠିକ। ମୁଁ ବି ସହମତ ଯେ ଏଠି ସରକାରୀ ଖର୍ଚ୍ଚରେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଭିତ୍ତିରେ ତାକୁ ଯୋଉ ପରିଚାଳନା କରାଯାଉଛି ସେଟା ସର୍ବାଧିକ ଗ୍ରହଣୀୟ ନୁହେଁ ଏବଂ ନିନ୍ଦନୀୟ ମଧ୍ୟ। ଦ୍ୱିତୀୟ କଥା, ଆଜି ଆପଣ ଲକ୍ଷ୍ୟ କରିଥିବେ ସେଠି ଯିଏ ରାଉରକେଲାର ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଶାରଦା ନାୟକ, ସେ ସେଠି କହୁଥିଲେ ଯେ ପ୍ରଥମ ଥର ପାଇଁ ବୋଧେ ଆମର ଯୋଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଯୋଉ ପାଣ୍ଠି ଆଲୋକେସନ ହେଇଛି 200 କୋଟି ଟଙ୍କା ଆମକୁ ଦିଆଯାଇଛି, ଆଗରୁ କେବେ ଏମିତି ଦିଆଯାଇନଥିଲା। ଆଜ୍ଞା ଆପଣଙ୍କ ସରକାରରେ ଅଛନ୍ତି 21 ବର୍ଷ ହେଲାଣି, ଆଗରୁ ଆପଣଙ୍କୁ 200 କୋଟି ଟଙ୍କା ସାଂକ୍ସନ କରିବା ପାଇଁ କିଏ ମନା କରିଥିଲା, କିଏ ଆପଣଙ୍କୁ ଅଟକାଇଥିଲା ସେ ଟଙ୍କା ଦେବା ପାଇଁ? କିନ୍ତୁ ଗୋଟିଏ କଥା ସେ ଭୁଲିଗଲେ ଯେ ପାଣ୍ଠି ଆଲୋକେସନ କରିବା ଆଉ ତାର ଖର୍ଚ୍ଚ କେତେ ପରସେଣ୍ଟ ହେଇଛି ସେ କଥା ସେ କହିଲେନି। ମୁଁ ସତ୍ୟବାବୁ ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଦେବି, ସେ ପରିସଂଖ୍ୟାନଟି ହଉଛି ଯେ ଯେତେବେଳେ ଶ୍ରୀଯୁକ୍ତ ସୁଭାଷ ଚୌହାନ ସାର୍ ଯେଉଁ ନାହାନ୍ତି, ସୁଭାଷ ଚୌହାନ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ ଥିଲେ, ସେ ଗୋଟେ ଷ୍ଟାଟିଷ୍ଟିକ୍ ବାହାର କରିଥିଲେ 14-15 ମସିହାରୁ, ତା ପୂର୍ବକୁ ବି ଯିବା ଦରକାର ନାହିଁ, 14-15ରୁ 19-20 ଏଇ 5 ବର୍ଷ ଭିତରେ ଆପଣ ଦେଖିବେ ସମୁଦାୟ ଯୋଉ ପ୍ରକଳ୍ପ ସଂଖ୍ୟା 1363, ସେଥିରୁ ଆପଣଙ୍କର ଖର୍ଚ୍ଚ ମାନେ ଯୋଉ ମଞ୍ଜୁର ଅର୍ଥ ହଉଛି 78 କୋଟି, କିନ୍ତୁ ଆପଣଙ୍କର 48 କୋଟିର ୟୁଟିଲାଇଜେସନ ସାର୍ଟିଫିକେଟ ଡିପୋଜିଟ୍ ହେଇଛି, ଅର୍ଥାତ୍ ପାଖାପାଖି ମାତ୍ର 50%ର ଅର୍ଥ ଖର୍ଚ୍ଚ ହଉଛି, ବାକି 50%ର ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରୁନାହିଁ, ଯାହାକୁ ନେଇ ସିଏ ସେତେବେଳେ କ୍ଷୋଭ ପ୍ରକାଶ କରିଥିଲେ, ଆଉ ସିଏ ବି ସେଇ ଶାସକ ଦଳର ହିଁ ଥିଲେ, ବିଜୁ ଜନତା ଦଳର ଥିଲେ। କଥା ହଉଛି ଏଠି ଏଠି ଯୋଉ 200 କୋଟି ଟଙ୍କାର ସେ ଯୋଉ ଗୋଲାପୀ ଚିତ୍ର ଦେଖେଇଲେ, ସେ 200 କୋଟିରୁ କେତେ ଖର୍ଚ୍ଚ ହବ ଆଗକୁ ସମୟ ହିଁ କହିବ।